जुहार जय मा समलई मुई अर्चना स्वागत करछें आपन मान करछना अर्चना कुसली क्रिएशन के इटा ना हमें जो छु हमें गां के बले इटा मोर मां घर के जो छु भाई घर आइछन इटा भाई झियो देखिथिबे आपन माने मै देखासी मोर वीडियो रे इटा मोर नान बनानी रो झियो गां रे भाई घर आइथिले तो खरा छुट्टी रे आइथिले छुट्टी हिदला कोर्ट तो आइथिले रहले इटा तो आज जिबार अछे तकर सोनपुर जिबार अछे कहति लई सबे आइथिनु हमें गां ଆମର ବଡ଼ ଜଇଁ ଶୋଇଛନ୍ ସେ ଟିକେ ଆଗରୁ ଆସିଲେ ସେଥିରେ ଶୋଇଛନ୍ ଏଇଟା ରନ୍ଧାରେ ରନ୍ଧା ରନ୍ଧି ଚାଲିଛି ଏଇଟା ଆମର ଭାଇ ବୋହୁ ଦେଖିଥିବେ ଆପଣମାନେ ମୁଇଁ ଭିଡ଼ିଓରେ ଦେଖାଛି ଘାଏ ଘାଏ ଏଇଟା ମୋର ଭଉଣୀ ଏଇଟା ଜଣେ ଆମ ଆଇନ ଦେଇଥିଲା ତ ରଖିଥିଲି ମାନେ ନେବାର ଲାଗି ଏଇଟା ଘରକେ ଆସିକିରି କଥାବାର୍ତ୍ତା ହଉଥିଲୁ ସମସ୍ତେ ଏଇଟା ରାନ୍ଧି ସାରିଲେନ ଦେଖୁନ୍ ମଟନ୍ ରନ୍ଧା ହେଇଛି ଆଜି ମଟନ୍ ଚିକେନ୍ ସବୁ ହେଇଛି ଏଇଟା ଶାଗ ବଣ୍ଡାନୀ ଆମର ରାନ୍ଧୁଛେ ଆଉ ସିଆଡ଼େ ଭାଇ ବୋହୁ ଏଇଟା ଚିକେନ୍ ରାନ୍ଧା ଏଇଟା ବହୁତ ଦିନ ପରେ ଭେଟ ପଡ଼ିଥିଲୁ ଆମେ ଏଇଟା ଆମର ମଝିଆ ନାନୀ ସେ ଟିକେ ଲେଟ୍ରେ ଆଇଲା ତାର ପୁଅ ସାଙ୍ଗେ ଆସିଲା ଆଉ ମୋର ଭାଇ ବି ଆସିଲା ସେ ବି ଥିଲା ସୋନପୁରରେ ଯେ ତାର ଆସୁନ ଆସୁନ ସବୁଦିନେ ଲେଟ୍ ଏକା ହେସି ଲେଟ୍ରେ ଆସି ଦେଖୁନ୍ ଏଇଟା ପ୍ୟାନ୍ ଖେଲୁଛି ଆମର ଶ୍ରୀ ଚିକେନ୍ ରନ୍ଧା ହେଉଛି ଆଉ ବହୁତ ଦିନ ପରେ ଭେଟ ପଡ଼ିଲୁ ଭାଇ ଭଉଣୀ ଭେଟ ପଡ଼ିଲେ ଯେନ୍ ମଜା ନା ସେ ମଜା ଆଉ କେହି ନିଠାରେ ନେଇଥାଏ ଶାଗ ହେଇଗଲାନ ଆଉ ଚିକେନ୍ କଷା ହେଉଛି ଏଇଟା ଏଇଟା ଦେଖୁନି ମାନେ ଆଜି ଯିବେ ତ ତାର ଯିବାର ଇଚ୍ଛା ନାଇଁନ ସେ ବୋଲେ ଘରୁ ଆମର ବାପା ମାଆକେ ଛାଡ଼ିକିରି ଯିବାର ଇଚ୍ଛା ନାଇଁନ ସେ ନାଇଁ ବୋଲଛେ ମୁଇଁ ନେଇ ଯାଏ ବୋଲିକିରି କହୁଛେ ଆଉ ତାର ମୁହଁ ବି ଶୁଖି ଯାଇଛେ ଯିବା ଲାଗି ତାହାକେ ଭଲ ନାଇଁ ଲାଗବାର କାନ୍ଦୁଛେ ଏଇଟା ସମସ୍ତେ ତାହାକେ କହିଲେ କି ତୁ ଯିବୁ ଯିବୁ ବୋଇଲେ ତ ସେଥିରେ ସେ କାନ୍ଦୁଛେ ଗଲାବେଳେ ବୋଲେ ତାକେ ଇଚ୍ଛା ନାଇଁ ଲାଗେ ସେ ଯିବାର ଲାଗି ସେ ଭାତ ବି ନେଇ ଖାଇ କମ୍ ଖାଇଲା ଦେଖୁନ ଏଇଟା ଚିକେନ୍ କଷୁଛି ଆମର ବଡ଼ ନାନୀ ନା ରାନ୍ଧି ଯେବେ ଆସିଲେ ବି ଚିକେନ୍ ମଟନ୍ ଯେନ୍ଟା ହେଲେ ବି ରାନ୍ଧି ଆଜି ଚିକେନ୍ ରାନ୍ଧୁଛେ ମଟନ୍ ଆଗରୁ ରାନ୍ଧି ଦେଇଥିଲେ ନ ସେଇଟା ଟେଷ୍ଟ କରୁଛନ୍ତି ମାନେ ପରି ଆଉ ସେ ନାନୀ ଝିଅ ବହୁତ ବଢ଼ିଆ ରାନ୍ଧି ସେ ତ ତାହାକେ ରାନ୍ଧ ବୋଲିକିରି କହେସନ୍ ମୁଇଁ ବି ରାନ୍ଧି କେବେ କେନ୍ତା ବାକି ସେ ବେଶୀ ରାନ୍ଧି ଦେଖୁନ ଏଇଟା ଆମର ପାଖାପାଖି ଅଛେ ନ ବହୁତ ସୌକି ହେସି ଆମେମାନେ ଗଲେ ଆମ ସେ ଭାରି ଝିଅ ତାପରେ ଛୁଆମାନେ ସମସ୍ତେ ଖାଇସାରିଥିଲେ ନ ଆମେମାନେ ଖାଇବାର ଥିଲା ତାଟା ପଟି ପକା ହେଇଥିଲା ମୁଇଁ ସେଟା ସୁଟ୍ କରିନି ପାରିଲି ଏଇଟା ଦେଖୁନ୍ ବସିଦେଲା ତୁଇ ଲାଷ୍ଟରେ ଆସିଲୁ ଆଉ ଆଗ ଖାଇବାର ଲାଗି ବସିଛୁ ବୋଇଲି ଯେ ଉଠିଦେମି ବୋଲୁଥିଲା ଏଇଟା ସବୁ ଖଲି ଧରିକିରି ବସି ତୁ ସବୁ ଖଲିରେ ଖାଇବୁ ବୋଇଲି ତ ହସୁଛେ
लेकिन इटा फिर समस्ते खाइलु समस्ते मिसिक खाइले बहुत बढ़िया लागसी छुआ माने आउ जई माने जई तो बड़ नै खरी आइसिले मझाटा नि आसी हस्बैंड समस्ते खाइथिले न इटा हमर बन्नानी बेनाटी माखवा ताके बहुत शौकी बेनाटी माखवा ले से जेबे भी का के आसले ना बेनाटी तुलसी नेसी आउ थोर थोर तो माखी पकासी घंटे रहले भी माखी पकासी आउ जैसी डीजे इटा से हमर भाई झिय श्री से भी तुलु छे नेम्बू पत्र के तुलि छे से आउ बेंजाटी बोल छे ଏଇଟା ବେଜାଟି ଫୁଲ ଲଗଉଛନ୍ ବେଜାଟି ତାକୁ ଆମ ବନାନୀକି ବହୁତ ସୌକି ବେଜାଟି ମାଖବାର ଲାଗି ତ ସେ ବିଞ୍ଜିଟି ବୋଲୁଛେ ବେଜାଟି କହିନି ଜାନବାର ଶ୍ରୀ ଯେନ୍ ବିଞ୍ଜିଟି ଫୁଲ ବୋଲଛେ ସେ ଏଇଟା ତାକୁ ମଖଉଛନ୍ ବାଇଆଡ଼ ମେସିଙ୍ଗା ପତର ଅଛି ଶାଗ ଏଇଟା କାଁ କାଣା ନେବ ବୋଲି ପଚାରୁଥିଲେ ତ ସେଇଟା ତୁଲୁଥିଲେ ତ ସବୁ ଏଇଟା ଆସିଥିଲୁ ମୁଇଁ ମେସିଙ୍ଗା ପତର ତୁଲି ଆଉ ଶାଗ ବି ତୁଲି ଦେଇଥିଲେ ଶାଗ ନି ଆନି ନାନୀ ଘରେ ନେଲେ ମୁନଗା ସବୁ ଫଲିଛେ ବାରିଆଡ଼େ ଆମର ସବୁ ତୁଲୁଛୁଁ ଖାଇଖୁଆ ସାରିଲି ସବୁ ତୁଲିଲୁ ଟିକେ ଟିକେ ଏଇଟା ଆମର ମଝିଆ ନାନୀ କ୍ଷେତକେ ବୁଲିଗଲା ତ ଆମେ ବି ଗଲୁ ଟିକେ କ୍ଷେତ ଆଡ଼େ ବୁଲିଗଲୁ ଦେଖୁନ୍ ଏଇଟା କ୍ଷେତ ଆମର ଏଇଟା ସବୁ ଯେତିକି ବି ଦିଶୁଛେ ନା ସବୁ ବର୍ଷା ହେଇଛି ତ ପୁରା ସବୁ ଶାଗୁଆ ଶାଗୁଆ ଦିଶୁଛି ଲଟା ମାନେ ହେଇଛି ଘାସ ମାନେ ଦେଖୁନ୍ ସାଇଡ଼୍ରେ ବନ୍ଦ ଅଛି ପାନ୍ ଶୁଖି ଯାଇଛେ ଏଥିରେ ମାଛ ଛଡ଼ା ହେସି ତ ଖରା ହେଇଛେ ଶୁଖି ଯାଇଛେ ବର୍ଷା ହେଲେ ଫିର୍ ପେକ୍ ହେଇଯାଇସି ଆଉ ଆଗକେ ବି ବନ୍ଦ ମାନେ ଅଛି ବାକି ସିଆଡ଼େ ମୁଇଁ ନେଇଯାଇନ ଖରା ବହୁତ ହେଲା ଏଇଟା ଦେଖୁନ୍ ପଳେଇ ଆସିଲୁ ନ ମାନେ ଯିବାର ଥିଲା ଜଲ୍ଦି ସୋନପୁର ଯିବେ ତ ଟିକେ ଜଲ୍ଦି ବାହାରିଲେ ଯାକର ସେଥିଲାଗି ଜଲ୍ଦି ପଳେଇ ଆସିଲୁ ଆଉ ଖରା ବି ହେଉଥିଲା ସେଥିଲାଗି ଆଗକେ ନେଇଯାଇ ପାଖକୁ ପଳେଇ ଆସିଲୁ ଏଇଟା ଯିବାର ଲାଗି ବାହାରିଲେ ନ ତାର ଚପଲ ଭରୁଛେ ତାର ଇଚ୍ଛା ନାହିଁ ନହେଲେ ସେ ଜବରଦସ୍ତି ଯାଉଛେ ଏଇଟା ବାହାରି ପଡ଼ିଲେ ଏଇଟା ମଝିଆ ନାନୀ ଘରେ ଭାଇ ଘରେ ଯିବେ ଆର ଆମେ ଟିକେ ପଛେ ଯିମୁ
এটা উটে নানির জেন মজা নানির পুও এটা সোনপুর রো মানে বাই কইছিল এটা বাবা কি আমার মজা নানি জহার করিছি বাহারলা না যেবার লাগি এটা সে কুচি সমস্ত সমস্তে আসব সোনপুরকে সমস্তে আসব বলছে গলি গলা বেলে না খালি খালি লাগালা ঘর আর কেতকি দিন আসছিল না রহিলে দুই মাস রহিলে না তো গলা বেলে খালি খালি লাগালা ভাল লাগালা এটা সমস্তে টিকে দুয়ারে বসলো এটা তার সে পড়ি যাইছে তো সমস্তে মুই কহুতলি কি তুই এটি হেলু না পড়ি যাইছো বলিকি এটা কাণ মলম লগাই দৌলে তাহাকে আমি বি এটা বাহারলু আসবার লাগি তো চাহা বনালে তো হইলে টিকে অটকি দেলু হজবেন্ড চাহা পিবে এটা শাক দিয়েছেন মেসিঙা পত্র লেম্বু আও আজ ব্লগ কেনতা লাগলা যে প্লিজ কমেন্ট করবে আর কহবে আমার চ্যানেলকে সাবস্ক্রাইব করবে লাইক করবে কমেন্ট করবে শেয়ার করবে আর পাখে থাকা বেল আইকন বজাবে যেটা কেন মোর ভিডিওর নোটিফিকেশন মানে আপনার পৌঁছে যাওয়া তাহলে আজ ব্লগ এই নাইন করছো না কালি ফের আউটে নয়া ব্লগ সাথে দেখা হ্যাঁ মানে তখন বাই বাই।